ଆଜ୍ଞା ତାଙ୍କୁ ତ ଖରାପ ଲାଗିବା କଥା, ତାଙ୍କୁ ଖରାପ ଲାଗୁନି। ଏମିତି ଭର୍ତ୍ତି ଦେଖାଉଛନ୍ତି, ଏମିତି ଚାକିରି କରିଛନ୍ତି, ତାଙ୍କର ପିଲା ଛୁଆ ନାହିଁ। ତାଙ୍କ ଛୁଆଙ୍କୁ ଯଦି ଏମିତି କାଟିକି ଠିକ୍ ଠିକ୍ କରିକି ଏମିତି କରିଥାନ୍ତେ, ସିଏ କ'ଣ ଏମିତି କରିଥାନ୍ତେ? ପଥର ଗୁଡ଼ା ଏମାନଙ୍କ ପାଖରେ ମୁଣ୍ଡ ବାଡ଼େଇଲେ କ'ଣ ହବ? ଆଇନ କାନୁନ ଦେଖାଉଛନ୍ତି, ସରକାର ଦେଖାଉଛନ୍ତି। ଆପଣ ଅନୁମତି ନେଇଛନ୍ତି ନା ନେଇନାହାନ୍ତି? ଆଜ୍ଞା ଆମେ ପଠେଇଛୁ, ମେଲ୍ ମାଧ୍ୟମରେ ପଠେଇଛୁ। ଆମେ ଏତେ ବାଟ ତ ଥରେ ଆସିପାରିବୁନୁ, ଆମେ ଗରିବ, କାହିଁକିନା ଆମେ ବାରମ୍ବାର ଆସିପାରିବୁନି। ମେଲ୍ ମାଧ୍ୟମରେ ଜଣେଇଛୁ, ଆଇଏସିଙ୍କୁ ବି ପଠେଇଛୁ, ହ୍ୱାଟ୍ସଅପ୍ ମାଧ୍ୟମରେ ସମସ୍ତ ସବୁ ଥାନାକୁ ପଠେଇଛୁ। ପଠେଇଲା ପରେ ଆମେ ଏଠିକି ଆସୁଛୁ। ଆର ଥର ଆମେ ଆସିଥିଲୁ, ଯେଉଁ ଗତ ବର୍ଷ ଆସିଥିଲୁ, ସେଥିରେ ବି କୌଣସି ପରମିସନ ଲେଟର ଦରକାର ନଥିଲା। ଆଜି କ'ଣ ପାଇଁ ଦରକାର ପଡ଼ିଲା? ଆଜି କାହିଁକି ଆମେ ନ୍ୟାୟ ମାଗିପାରିବୁ? ନଉ ନ୍ୟାୟ ମାଗିବା ପାଇଁ ଅନୁମତି ଦରକାର ଆପଣଙ୍କୁ, ଏଥିରୁ ପୋଲିସ ବଞ୍ଚେଇକି ରଖୁଛି। ଆଜ୍ଞା ପର୍ଦ୍ଦା ପାସ୍ ହେଇଯିବ, ସରକାରଙ୍କର ଅସଲ ମୁଖା ଖୋଲିଯିବ, ସେଇଥିଲାଗି ତ ସେଇମାନେ ପୋଲିସ ଗୁଣ୍ଡାଙ୍କୁ ନଗେଇକି ଆମକୁ ଅଟକାଉଛନ୍ତି।